नमस्कार जय जगन्नाथ। आज गणेश पूजा रे आपण मानन को शुभेच्छा। समस्त समस्त खुशी रे रहंतु। आज देखिबथे मु एडी हमर माफा पडिया रे अछि। माफा रे आज बहुत प्रबल लोक आज छुट्टी अछि तो प्रबल लोक आज देखु। ଏଇଟା ଆମର କରାହେଇଛି ଯେଉଁ ପଛପଟେ ଦେଖିପାରୁଥିବେ ତମ୍ବୁରେ ସବୁ ବନ୍ଧା ହେଇଛି। ଗଣେଶ ଠାକୁରଙ୍କୁ ପୂଜା କରିସାରିଲା ପରେ ତାଙ୍କର ଏଇଠି ପକେଇ ବର୍ତ୍ତମାନ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ନୂଆ ନୂଆ ଗାଡ଼ି ସବୁ ଆଣିଛନ୍ତି ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ନୂଆ ଗାଡ଼ି ଆଜି ଆସିଛି ଗଣେଶ ପୂଜାରେ। ଏଇଟା ଆମର ମାଫା ପଡ଼ିଆ ଏଠି ସ୍କୁଲ। ଆଜି ଗଣେଶ ପୂଜା ଆମେ ବୁଲିବାକୁ ଆସିଛୁ। ଲୋକମାନଙ୍କର ଆଜି ପୁରା ଛୁଟି ଅଛି ବୁଲୁଛନ୍ତି ସବୁ। ଗାଡ଼ି ଦେଖିପାରୁଥିବେ ନୂଆ ନୂଆ ଗାଡ଼ି ସବୁ ପୂଜା ହେଉଛି। ଏଇଟା ଏଲ୍ଏନ୍ଡି କମ୍ପାନୀ କାମ କରୁଛି। ଏଇଟା ଆମର ଗଣେଶ ଠାକୁର ପୂଜା ହେଉଛି ଯେଉଁ ସେ ତାରି ପାଇଁ କରାହେଇଛି। ପୋଖରୀ ନାହିଁ ତ ତମ୍ବୁ ଘେରା ହେଇ କରାହେଇଛି ସେଇଥିରେ ଆମର ଯେଉଁ ମୂର୍ତ୍ତି ରହିବ ମୂର୍ତ୍ତି ପକାଯିବ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।